ଗାଁ ଭିତରେ ହିଁ ଏସବୁ ମାହୋଲ ଦେଖିବାକୁ ମିଳେ। କାହିଁକି ନା ଯେତେବେଳେ ଆମେ ସହରରେ ବି ରହିଥାଉ, ସହରରେ ମନ୍ଦିର ଥାଏ, କିନ୍ତୁ ଅନେକ ଜାଗା ଦେଖିଛୁ ଆମେ ଗାଁ ଭିତରେ ଲୋକେ ମନ୍ଦିର ଥାଉ ନଥାଉ ଗଛ ମୂଳରେ ହଉ କି ଯେଉଁଠି ବି ହଉ ଗୋଟେ ପଥରକୁ ରଖିକି ପୂଜା କରୁଥାନ୍ତି। ସେଇଟା ସବୁଠୁ ମାନେ ଗାଁର ସବୁଠୁ ମୁଖ୍ୟ ଆକର୍ଷଣ ଥାଏ। ଇଏ ହେଉଛି ବୋଧେ ଦେବୀ ମନ୍ଦିର କି ଦେବ ମନ୍ଦିର, ଆମେ ପଚାରିବା ନନାଙ୍କୁ ବି ପଚାରିବା। ନନା ପୂଜା କର ଏଠି ଡେଲି? ହଁ ସବୁଦିନ ପୂଜା? ହଁ। ଇଏ କୋଉ ମାନେ କୋଉ ଠାକୁର ନା ଦେବୀ କଣ? ଶନି ଠାକୁର। ଶନି ଠାକୁର ବଢିଆ। ଶନିବାର ଦିନରେ ଆମେ ଆସିଛୁ, ଶନି ଠାକୁରଙ୍କୁ ବି ଆମର ଦର୍ଶନ ମିଳିଗଲା। ସବୁଦିନ ଏମିତି ଏଠି ପୂଜା କର? ହଁ। ମାନେ ଗାଁ ଲୋକ ସମସ୍ତେ ଏଠି ପୂଜା କର? ଗାଁ ଲୋକ ସମସ୍ତେ ପୂଜା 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 କରୁଛନ୍ତି ଏଇଠି। ହଁ। ଗାଁରେ ମନ୍ଦିର ନାହିଁ? ନାହିଁ, ମନ୍ଦିର ଉପରେ ଯାଇକି ଉପରେ ଆସେ ଜଗନ୍ନାଥ ମନ୍ଦିର ଆଜ୍ଞା। ହଁ ହଁ, ଗାଁ ଭିତରେ। ହଁ ହଁ। ଆପଣ ମାନେ ଚାହୁଁନାହାନ୍ତି ଗାଁରେ ଗୋଟେ ମନ୍ଦିର ହଉ, ପୂଜା ପାଠ ଟିକେ ହଉ? କ'ଣ, ଆମେ ତ ଆଜ୍ଞା ଦୁଃଖୀ ଲୋକ, ଆଉ ଚାହିଁବା କ'ଣ ମନ୍ଦିରଠୁ ଆମେ ଚାହିଁପାରିବା କରିପାରିବା? ଆମେ ତ ଗରିବ ଲୋକ ଆସୁଛୁ। ଆଉ ଗାଁରେ ସବୁ କେତେ ଲୋକ ଅଛନ୍ତି? ତମ ରାସ୍ତା ତ ମୁଁ ଚାଲି ଚାଲି ଥକି ଗଲି। ଆପଣ ତ ଦେଖୁଛନ୍ତି ଆଜ୍ଞା, ଆଉ ଆଉ କ'ଣ କହିବେ, କ'ଣ ଆପଣଙ୍କୁ କହିବି କ'ଣ? ଯେ ଆପଣ ଆସିନି ଦେଖନ୍ତୁ ରାସ୍ତା, ରାସ୍ତା ରାସ୍ତା ଘାଟି କେମିତି ଆମେ ଯାଉଛୁ ଆସୁଛୁ ଆସୁଛୁ ଚଳୁଛୁ କେମିତି, ଏଇଟା ଆପଣ ଅନୁଭବ କେମିତି ଦେଖନ୍ତୁ, ଆମେ କ'ଣ କହିବା। ମୋ ସାର୍ ତୁମକୁ କେତେ ବର୍ଷ ହେଲାଣି ପାଖାପାଖି? ଆଜ୍ଞା ମୋତେ 60 ପରେ ହେଇଗଲାଣି। 60 ଉପରେ ଭତ୍ତା ପାଉଛ? ହଁ ହଁ, ଭତ୍ତା ପାଉଛି। ହଁ ହଁ। ମୋ ସାର୍ ହସ୍ପିଟାଲ ପତ୍ର କେମିତି କ'ଣ ଯାଉଛ? ହସ୍ପିଟାଲ କ'ଣ କରିବୁ, ଏତେ ଦୋଳା କରି ନହେଲେ ସାଇକେଲରେ ଆଉ ଗାଡ଼ିରେ କେମିତି କେମିତି ତିନିଚକିଆ ଜିନିଷ ଯିବା ଯିବ କଥା, ଆଉ ବଡ଼ ଗାଡ଼ି ନା ଅଟୋ ନା କ'ଣ ଟିକେଟ୍ ଫେଟ ଆଜ୍ଞା କେଉଁଠି ରାସ୍ତା, ଆପଣ ଚାଲିକି ତ ଆସନ୍ତି, ଆପଣ ଦେଖିବେ ଆଉ ଟିକେଟ୍ ଅଟୋ ଫଟୋ କୁଆଡ଼େ ଆସିବ। ମଉସା ସରକାର ତ କହିଛନ୍ତି ଗୋଟିଏ ନମ୍ବରକୁ କଲ୍ କରିବ, 108 ଆମ୍ବୁଲାନ୍ସ ଆସିକି ଘର ଦୁଆରରେ ପହଞ୍ଚିବ। ଆଜ୍ଞା ହଉନି ତମର ସେମିତି? ନା କାହିଁ, ଯେତକ କହିଥିଲେ କୁହନ୍ତାନି, ସେତକ ନାହିଁ ନାହିଁ ସେତକ ଆଜ୍ଞା କହିବି କରୁନ। ଆମ୍ବୁଲାନ୍ସ ଆସେନି ଗାଁ ଭିତରକୁ? ନାଇଁ ଆମ୍ବୁଲାନ୍ସ ଆସିନି ଗାଁ ଭିତରକୁ, ପା ସେ ରହିବେ ସେଇପଟେ ମୁଣ୍ଡିଆ ଏପଟେ ଏପଟେ ଆସି ରହିବା କଥା। ହଁ, ଆମେ ଯେଉଁ ପିଲାଙ୍କୁ ଅସୁବିଧା ସୁବିଧା ହେ ଦୋଳା କରି ନେଇକି ଗଲେ ସେ ରୋଡ୍ ଉପରକୁ। ଏଇ କାନ୍ଧରେ ମଉସା କେତେ ଜଣଙ୍କୁ ଏମିତି ବୋହିଥିବ କହିଲ? ହଁ, ମୁଁ ଆମ ମୁଁ କହିବାରେ ମୋ ଅନୁକ୍ରମ ଜଣେ ପିଲାଙ୍କୁ ଚାରି ପାଞ୍ଚ ଜଣଙ୍କୁ ବୋହି। ହଁ, ଏଇଠି ଆମେ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି କି ସେ ଯିଏ ହଉ ନା କାହିଁକି, ଆମେ ସବୁବେଳେ କହୁଛେ କି ସବୁ ପ୍ରକାରର ସୁବିଧା ଘରେ ପହଞ୍ଚେଇ ଦେଉଛେ ବୋଲିକି ଆମେ ସେଭଳି ଡିମ୍ଡିମ ବାଡ଼ଉଛେ। ସେ ଯେକୌଣସି ବି ସରକାର ହୁଅନ୍ତୁ, ସେ ବିରୋଧୀ ଦଳ କଥା କୁହନ୍ତୁ ବା ଯିଏ ରାଜ୍ୟରେ ଶାସିତ ଅଛନ୍ତି ସରକାର ସିଏ କୁହନ୍ତୁ ବା ଯିଏ ବି କୁହନ୍ତୁ, ଆମେ ସମସ୍ତେ କହୁଛନ୍ତି କି ସବୁ ପ୍ରକାର ସୁବିଧା ଲୋକଙ୍କ ପାଖରେ ପହଞ୍ଚୁଛି। ଗୋଟିଏ କଲ୍ 108 କରନ୍ତୁ, ଆପଣଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚିଯିବ। ଇଏ ହେଉଛି ତାର ନଗ୍ନ ଚିତ୍ର, କେମିତି ଏଠୁ କଲ୍ କରାଯିବ ଆଉ ଏଇଠି କେମିତି ଆମ୍ବୁଲାନ୍ସ ପହଞ୍ଚିବ ଏ ରାସ୍ତା ହିଁ କହୁଛି। ଆଉ ଏଇ ମଉସା ହିଁ କହୁଛନ୍ତି, 60 ମଉସା ହିଁ କହୁଛନ୍ତି ଏ ଗାଁକୁ ଆଜି ପର୍ଯ୍ୟନ୍ତ ଆମ୍ବୁଲାନ୍ସର ସାଇରନ୍ ବାଜିନି।